Hi kids, good morning all of you. Welcome back to our Odia class. How are you all? Yes, fine. Okay. I hope everyone is fine. Okay, dear students. So today we are going to learn a new chapter of Odia. Okay, do you know what is that? Yes, that is chapter 8. Okay. So what is the topic? ଅନ୍ଧ ଆଉ ଅନ୍ଧ। ତ ପିଲାମାନେ ଆଜି ଆମେ ଆଜିର ଏଇ କ୍ଲାସ୍ରେ ଅନ୍ଧ ଆଉ ଅନ୍ଧ ଯୁକ୍ତାକ୍ଷର ବିଷୟରେ ପଢ଼ିବା। ଓକେ, ଏଇ ଅନ୍ଧ ଆଉ ଅନ୍ଧ ଯୁକ୍ତାକ୍ଷରଟି କିପରି ଲେଖାଯାଏ ତାକୁ ଶିଖିବା। କେଉଁ କେଉଁ ଅକ୍ଷର ବା ବର୍ଣ୍ଣକୁ ନେଇ ଏଇ ଯୁକ୍ତାକ୍ଷର ଗଠିତ ଏବଂ ଏଇ ଯୁକ୍ତାକ୍ଷରରେ କ'ଣ କ'ଣ ସବୁ ଶବ୍ଦ ହୋଇପାରିବ ସେ ବିଷୟରେ ଆମେ ଆଜି ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ଆମେ ପୂର୍ବରୁ ଯେଉଁ ପାଠ ପଢ଼ିଥିଲେ ସେ ପାଠ ତମେ କେତେ ଦୂର ମନେ ରଖିଛ ସେ ବିଷୟରେ ଆମେ କିଛି ଆଲୋଚନା କରିବା। ତାପରେ ଆମେ ନୂଆ ଟପିକ୍ ଉପରକୁ ଯିବା। ଓକେ, ତ ପିଲାମାନେ କହିଲେ ଦେଖି ଯୁକ୍ତାକ୍ଷର କାହାକୁ କୁହାଯାଏ? ଏସ୍, କୁହ ମୋତେ, ଯୁକ୍ତାକ୍ଷର କାହାକୁ କୁହାଯାଏ? ଏସ୍, ଭେରି ଗୁଡ୍। ଦୁଇଟି ଅକ୍ଷର ବା ବର୍ଣ୍ଣ ଯୁକ୍ତ ହେଲେ ଯୁକ୍ତାକ୍ଷର ହୁଏ। ଓକେ, ଦୁଇଟି ବର୍ଣ୍ଣ ବା ଅକ୍ଷର ଯୁକ୍ତ ହେଲେ ତାହା ଯୁକ୍ତାକ୍ଷର କୁହାଯାଏ। ଓକେ, ତ ପିଲାମାନେ ଆମେ କେଉଁ ସବୁ ଯୁକ୍ତାକ୍ଷର ପଢ଼ି ସାରିଛେ? କେତୋଟି ଯୁକ୍ତାକ୍ଷର ପଢ଼ି ସାରିଛେ? ଏସ୍, ଭେରି ଗୁଡ୍। ଆମେ ଏ ପର୍ଯ୍ୟନ୍ତ 14ଟି ଯୁକ୍ତାକ୍ଷର ପଢ଼ି ସାରିଲେଣି ନାଇଁ? ତ ମୁଁ ସବୁ ଯୁକ୍ତାକ୍ଷର କିପରି ତମେ ସହଜରେ ମନେ ରଖିବ, କିପରି ଲେଖିପାରିବ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରି ପଠେଇଛି। ସବୁ ଯୁକ୍ତାକ୍ଷରକୁ ଲଗେଇ ଗୋଟେ ଭିଡ଼ିଓ କରି ପଠେଇଛି କିପରି ତୁମେ ସହଜରେ ଯୁକ୍ତାକ୍ଷର ସବୁ ଲେଖିପାରିବ, ମନେ ରଖିପାରିବ ସେ ବିଷୟରେ। ତେଣୁ ମୁଁ ପ୍ରତି କ୍ଲାସ୍ରେ ଦୁଇଟି ଯୁକ୍ତାକ୍ଷର ତୁମକୁ ଶିଖାଉଛି। ତ ଆଜି ଏଇ କ୍ଲାସ୍ରେ ଆମେ ଦୁଇଟି ଯୁକ୍ତାକ୍ଷର ଶିଖିବା, ତାହା ହେଉଛି ଅନ୍ଧ ଆଉ ଅନ୍ଧ। ଆସ କିପରି ଅନ୍ଧ ଲେଖିବା ଆମେ ଶିଖିବା, କିପରି ଅନ୍ଧ ଲେଖିବା ଆମେ ଫାଷ୍ଟ ଶିଖିବା। ତ ପିଲାମାନେ ଦେଖ ଆଜି ଆମେ କ'ଣ ପଢ଼ିବା, କେଉଁ ଦୁଇଟି ଯୁକ୍ତାକ୍ଷର ପଢ଼ିବା? ଦେଖ ଏଇଟା କ'ଣ? ଅନ୍ଧ। ଏଇଟା ହେଲା ଅନ୍ଧ। ଆମେ ଆଜି ଏଇ ଦୁଇଟି ଯୁକ୍ତାକ୍ଷର ବିଷୟରେ ପଢ଼ିବା। ବୁଝିପାରିଲ ପିଲାମାନେ? ଆସ ପ୍ରଥମେ ଆମେ ପଢ଼ିବା ଅନ୍ଧ। ପ୍ରଥମେ ଏଇ ଅକ୍ଷରଟାକୁ ପଢ଼ିବା। ଏଇ ଅକ୍ଷର କିପରି ଲେଖା ହୁଏ ଆଗ ଲେଖା ଶିଖିବା। ଓକେ, ତ ପିଲାମାନେ ତୁମେ ସମସ୍ତେ ଜାଣିଛ, ବର୍ଣ୍ଣ ସବୁ ଜାଣିଛ। ଏଇଟା କେଉଁ ବର୍ଣ୍ଣ କହିଲ? କେଉଁ ଲେଟର? ଏସ୍, କୁହ ଏଇଟା କ'ଣ? ଦ। ଏଇଟା କ'ଣ ପିଲାମାନେ? ଦ। ତ ପିଲାମାନେ ପ୍ରଥମେ ଆମେ ଗୋଟେ ଦ ଲେଖିକି ତାର ଲେଫ୍ଟ ସାଇଡ୍, ଏଇଟା ହେଲା ରାଇଟ୍ ସାଇଡ୍, ଏପଟେ ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ରେ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଟାଣିବା। ଲେଫ୍ଟ ସାଇଡ୍ରେ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଟାଣିଦେବା ଏମିତି, ତାହା ହେଲା ଅନ୍ଧ। ଓକେ ପିଲାମାନେ, ବୁଝିପାରିଲ ଅନ୍ଧ କେମିତି ଲେଖିବା? ଦରେ ଗୋଟେ ଲେଫ୍ଟ ସାଇଡ୍ରେ ଗୋଟେ ଏମିତି ସ୍ଲାଣ୍ଟିଂ ଲାଇନ୍ ଟାଣିଦେବା, ତାହା ହେଇଗଲା ଅନ୍ଧ। ଓକେ, ଏଇଟା ହେଲା ଯୁକ୍ତାକ୍ଷର ଅନ୍ଧ। ତ ତାପରେ ଆମେ କ'ଣ ଶିଖିବା ନା ଏଇ ଅନ୍ଧ ଅକ୍ଷରଟି କେଉଁ କେଉଁ ବର୍ଣ୍ଣ ବା ଅକ୍ଷରକୁ ନେଇ ଗଠିତ। ଦେଖ ପିଲାମାନେ, ନ ଜାଣିଛ ସମସ୍ତେ? ଏସ୍, ଭେରି ଗୁଡ୍। ନରେ ହଳାନ୍ତ ଯୁକ୍ତ ଦ ସମାନ କ'ଣ? ଅନ୍ଧ, ନନ୍ଦ। ଓକେ, ନରେ ହଳାନ୍ତ ଯୁକ୍ତ ଦ ସମାନ ନନ୍ଦ। ଓକେ, ବୁଝିପାରିଲ ପିଲାମାନେ? ନନ୍ଦ, ଏଇଟା ହେଲା ନନ୍ଦ। ବୁଝିପାରିଲ? କେଉଁ ଦୁଇଟି ବର୍ଣ୍ଣକୁ ନେଇ ନନ୍ଦ? ନ ଆଉ ଦ, ନ ଆଉ ଦ। ତ ଡ୍ୟାସ୍ ଯୁକ୍ତ ଡ୍ୟାସ୍ ସମାନ ନନ୍ଦ। କହିଲେ ଦେଖି, ନରେ ହଳାନ୍ତ ଯୁକ୍ତ ଦ ସମାନ ଡ୍ୟାସ୍ ପଏଣ୍ଟ ନନ୍ଦ। ଡ୍ୟାସ୍ ଯୁକ୍ତ ଦ ସମାନ ପଏଣ୍ଟ ନନ୍ଦ, ଅନ୍ଧ। ଓକେ, ନରେ ହଳାନ୍ତ ଯୁକ୍ତ ଦ ସମାନ ନନ୍ଦ। ବୁଝିପାରିଲ ପିଲାମାନେ କିପରି ନନ୍ଦ ହେଉଛି? ନରେ ହଳାନ୍ତ ଯୁକ୍ତ ଡ୍ୟାସ୍ ସମାନ ନନ୍ଦ। ଓକେ, କ'ଣ ହବ ପିଲାମାନେ? ଏଠି କ'ଣ ହବ? ଦ। ନରେ ହଳାନ୍ତ ଯୁକ୍ତ ଦ ସମାନ ନନ୍ଦ। ତ ପିଲାମାନେ ଏବେ ଆମେ କ'ଣ ଶିଖିଲେ? ନନ୍ଦ କିପରି ଲେଖାଯାଉଛି, କେଉଁ ଦୁଇଟି ବର୍ଣ୍ଣକୁ ନେଇ ନନ୍ଦ ଗଠିତ। ଓକେ, ବୁଝିପାରିଲ? କ୍ଲିୟର? କ୍ଲିୟର ମାଇ ଡିୟର ଷ୍ଟୁଡେଣ୍ଟସ୍? ଓକେ, ସୋ ବର୍ତ୍ତମାନ ଆମେ ପଢ଼ିବା ଏଇ ନନ୍ଦରେ ଥିବା ଶବ୍ଦ ଗୁଡ଼ିକ କ'ଣ? ଏଇ ନନ୍ଦ ଲାଗିଥିବା ଶବ୍ଦ ଗୁଡ଼ିକ କ'ଣ? ତାହେଲେ କହିଲ ଦେଖି ମୋତେ, ନନ୍ଦ ଲାଗିଥିବା ଶବ୍ଦ କ'ଣ? କେତେଟା ଶବ୍ଦ କୁହ ଯେଉଁଥିରେ କି ନନ୍ଦ ଲାଗିଥିବ? କେତେଟା ଶବ୍ଦ କୁହ ପିଲାମାନେ? ଏସ୍, ଭେରି ଗୁଡ୍। ଦେଖିଲ ଏଇଟା କ'ଣ? କିଏ କହିପାରିବ ଏଇଟା କ'ଣ? କ'ଣ ଏଇଟା? ଏଇଟା ଗୋଟେ ଫୁଲ ନା? ଆ ରଙ୍ଗ କେମିତି? ଲାଲ।
तो ये फूलर ना कौन कहल पे यस वेरी गुड ए पिलार ना कौन मंदार ए फूलर ना है मंदार तो अंध लगे शब्द है कौन मंदार कौन मंदार ओके तो पिला जंदा देखी घरे सब कला कला जंदा कहते ना अंध लगे शब्द है जंदा जंदा ओके नंद नंद देखिछ नंद यस नंद ओके ये सब है मोर मंदार जंदा नंद ये सब है मोर नंद लगी शब्द बुझीपार पे आम कौन शिखिले नंद किपर लेखा हुए क्यों क्यों अक्षर को नहीं नंद गठित आ नंद रे कौन सब शब्द हो पार ओके तो एबे शिखा नंद नंद किपर लेखा हुए आउ क्यों क्यों अक्षर वर्ण को नहीं नंद गठित देख पे यहाँ है नंद केमी नंद लिखा आम नंद जाने फास्ट तुमको केमी शिखिली नंद दटे लिखा तार लेफ्ट साइड गोटे स्लांटी लाइन देले नंद ये नंद लिखि सारा पर आम पेट भितर गोटे एमती स्लांटिंग लाइन टाणा भुजल भर्ती करदे है भुजल गोटे एमती पेट भर्ती करदे ओके एमती गोटे स्लांटिंग लाइन देदेवा जहाँ है अंध अंध आम केमती लिखा ना अंधर भितर पेट भितर एमती गोटे स्लांटिंग लाइन देदेवा से अंध ओके चलो अंध केमती लिखा जानले तबले क्यों क्यों अक्षर को नहीं अंध गठित देख पे नरे हलांत युक्त ध समान नंद चले यही दुईटी युक्ताक्षर को नहीं नंद गठित क्यों दुईटी सॉरी यही दुईटी अक्षर को नहीं नंद गठित कौन कौन से अक्षर नरे हलांत युक्त ध न और ध को लेकिन आमर नंद गठित बुझीपारे पे नंद किपर लिखा आ क्यों दुईटी वर्ण को नहीं नंद गठित से दुईटा वर्ण है न आउ ध ओके तो आस आम क्या अंध लगी शब्द गुड़ी को पढ़ कौन सब देख ये है नंद तो नंद लगी शब्द गुड़िया कौन पे तुम जाच अंध अंध क्या कहते जो लोकर आखि को देखा जाए नहीं बाट देखा जाए नहीं किसी देखा जाए नहीं ताको अंध कहुए चलिए नंदर शब्द है कौन अंध अंध ओके अंधार रातिर जो अंधार जब लाइट न था कौन करेंगे अंधार होता है अंधार कौन करवा किसी देखिपारानी चलो अंधेरे कौन हम अंधार अंध अंधार बंधुक पे बंधुक देखिए सब खेलना बंधुक खेलना देख बंधुक सब जान बंधुक बंधुक अंधेर है बंधुक ओके बन अंध सुख बंधुक अंध अंधार बंधुक बंधु बंधु माने कौन सांग तुम बंधु सांग फ्रेंड ओके तो अंधेर कौन कौन शब्द अंध अंधार बंधुक तो पे आज वीडियो में कौन शिखिले युक्ताक्षर अंध और अंध विषय शिखिले अंध अंध आम किपर लिखा ता शिखिले आ कौन शिखिले ना क्यों क्यों वर्ण बा अक्षर को नहीं अंध गठित ओके आउ क्यों क्यों वर्ण बा अक्षर को नहीं अंध गठित अंध अंध गठित तापर कौन शिखिले ना ये अंध और अंध लगी शब्द गुड़िक सब कौन से विषय में शिखिले तो मुझे रोची गुड बाय।